ଶନିବାର ଲୋକସଭାରେ ଆଗତ ହେବାକୁ ଯାଉଛି 2025-26 ଆର୍ଥିକ ବର୍ଷର ବଜେଟ୍। ଏହାର ଗୋଟିଏ ଦିନ ପୂର୍ବରୁ ଆଜି ଲୋକସଭାରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସର୍ଭେ ରିପୋର୍ଟ ଅନୁସାରେ 2025-26 ଆର୍ଥିକ ବର୍ଷ, ଅର୍ଥାତ୍ ଚଳିତ ବର୍ଷ ଏପ୍ରିଲ 1 ତାରିଖରୁ 2026 ମାର୍ଚ୍ଚ 31 ତାରିଖ ମଧ୍ୟରେ ଜିଡିପିର ଅଭିବୃଦ୍ଧି 6.3 ପ୍ରତିଶତରୁ 6.8% ରହିବା ନେଇ ଅନୁମାନ କରାଯାଉଛି। ସେହିପରି ରିଟେଲ ମହଙ୍ଗା ହାର 2024 ଏପ୍ରିଲରୁ ଡିସେମ୍ବର ମଧ୍ୟରେ 4.9% ରହିଛି। ଏହା ସହ 2025-26 ଆର୍ଥିକ ବର୍ଷରେ ଜିଏସ୍ଟି ଆଦାୟ 11% ବୃଦ୍ଧି ପାଇ 10.62 ଲକ୍ଷ କୋଟି ଟଙ୍କାରେ ପହଞ୍ଚିବା ନେଇ ଆକଳନ କରାଯାଇଛି। ଇକୋନୋମିକ୍ ସର୍ଭେ ରିପୋର୍ଟ ବଜେଟ୍ର ଗୋଟିଏ ଦିନ ପୂର୍ବରୁ ଉପସ୍ଥାପନା କରାଯାଇଥାଏ। ଏଥିରେ ଦେଶର ଜିଡିପିର ଅନୁମାନ ଏବଂ ମହଙ୍ଗା ଦର ସମେତ ଏକାଧିକ ସୂଚନା ରହିଥାଏ। ଏଥିରୁ ଦେଶର ଅର୍ଥ ବ୍ୟବସ୍ଥାର ସ୍ଥିତି ଜଣାପଡ଼ିଥାଏ।